ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 30ରୁ ଉର୍ଦ୍ଧ ପଞ୍ଚାୟତର ଲୋକ ନିର୍ଭର କରନ୍ତି, କିନ୍ତୁ ଏଠାରେ ଡାକ୍ତରଙ୍କ ଅଭାବ ଫଳରେ ଟିକିଏ ଜ୍ୱର ହେଲେ ବି ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି ଏଠିକାର ଲୋକେ। ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର ଥିବାରୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥାନ୍ତି ଲୋକେ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ଲୋକେ। ପୂର୍ବରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 3ଟି ଜିଲ୍ଲାର ଲୋକେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡାକ୍ତର ପାଇଁ ନିର୍ଭର କରୁଥିଲେ, କିନ୍ତୁ ଏବେ ଏମିତି ପରିସ୍ଥିତି ହୋଇଛି, ଅପରେସନ ରୁମ୍ରେ ଝୁଲୁଛି ତାଲା। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ସବୁବେଳେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଚର୍ଚ୍ଚାରେ ରହୁଥିଲା, ଆଜି ତାହା ଅବହେଳିତ ଅବସ୍ଥାରେ ରହିଛି। ବାରମ୍ବାର ଅଞ୍ଚଳବାସୀଙ୍କ ଦାବି ପରେ ବି ପୂରଣ ହୋଇପାରୁନି ଡାକ୍ତର ପଦବୀ। ଜାଣିଶୁଣିକିରି ମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଅବ୍ୟବସ୍ଥା ଘରରେ ରଖିଛି ପ୍ରଶାସନିକ ହିସାବରେ। 2009-2023 ତାରିଖରେ ବିଶେଷଣ ଦାୟିତ୍ୱ ମାନେ ସେ 23ରେ ଯେତେବେଳେ ଗଲା ପରେ ଦାୟିତ୍ୱରେ ନିଯୁକ୍ତି ଗୋଟେ ବି ଆସିଲେ ମାନେ ଯେନ୍ତାକି ଆଇପିଏ ବିଲ୍ଡିଂଟା ବି ଯେନ୍ ବର୍ତ୍ତମାନ ସେଟା ତାଲା ପଡ଼ିଛି 3 ବର୍ଷ ହେଲା। ଆଜି ଦେଖନ୍ତୁ ବର୍ତ୍ତମାନ କେତେବେଳେ ଜଣେ ଡାକ୍ତର ଅଛୁ ମାନେ ସବୁ କେତେବେଳେ ସବୁ ପେସେଣ୍ଟ ଯେନ୍ ନାହିଁ ନଥିବା ଆମେ ଅସୁବିଧାରେ ପଡ଼ୁଛୁ ମାନେ ଯେନ୍ତାକି ଏଇ ଧାଡ଼ି ଲଗେଇକି ଅଛନ୍ ଆମେ ଦେଖିକି କେବଳ ପାରୁଛୁ। ତ ସରକାର ଯୋଜନା ପରେ ଯୋଜନା କରୁଛି, କୋଟି କୋଟି ଟଙ୍କା ଖର୍ଚ୍ଚା ବି କରୁଛୁ, ତା ଖାଲି ରଙ୍ଗ ବଢ଼ାରେ ସରିଯାଉଛି। ମାନେ ଏବେ କଣ୍ଟାମାଳ ଡାକ୍ତରଖାନା ଦେଖୁନ୍ କି ମନମୁଣ୍ଡା କହୁନ୍ କି ଘଣ୍ଟାବଡ଼ା ଦେଖୁନ୍, ଚକାଚକ ହେଇଛି, ରଙ୍ଗ ମରା ହେଇଛି, ଘର ଦ୍ୱାର ବନା ହେଇଛି। କିନ୍ତୁ ଡାକ୍ତର ଯେନ୍ ସ୍ପେଶାଲିଷ୍ଟ ମାନେ ରହିବାର କଥା, ସ୍ତ୍ରୀ ବିଶେଷଜ୍ଞ ହଉ କି ଅଷ୍ଟ ବିଶେଷଜ୍ଞ ହଉ, ଯାହା ବି ହଉ କିଛିଟା ଆମର ଇନେ ନା କଣ୍ଟାମାଳରେ ଭଲ ସ୍ୱାସ୍ଥ୍ୟ ସେବା ମିଳୁଛେ ନା ମନମୁଣ୍ଡାରେ ମିଳୁଛି। ବାଧ୍ୟ ହେଇକି ଆମେ ବାହାର ଜିଲ୍ଲା ସଦାବେଳେ ସୋନପୁର ବଲାଙ୍ଗୀର ଦୁଇଟା ଜିଲ୍ଲାର ଉପରେ ଆମେ ନିର୍ଭରଶୀଳ ହୋଇକି ରହୁଛୁ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଧ୍ୟାନ ଦେଉଛନ୍ତି, ଆଉ କେବେ ଏଠାରେ ଡାକ୍ତରଙ୍କୁ ନିଯୁକ୍ତି ମିଳୁଛି। କଣ୍ଟାମାଳରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।